ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତର ତଳସାହି ଅଧୀନ ବିଷ୍ଣୁପୁର ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ନିଯୁକ୍ତିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ସମ୍ପୂର୍ଣ୍ଣ ଘଟଣାକ୍ରମେ ସନ୍ଦେହଜନକ ରହିବା ସହ ନିଯୁକ୍ତିରେ ଜଡ଼ିତ ଅଧିକାରୀଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ 3 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ମହିଳା କମିଟିକୁ 9 ଜଣ କର୍ମୀ ନିଜ ଘରେ କେନ୍ଦ୍ର ଖୋଲିଥିଲେ, ଫଳରେ ନ୍ୟାୟ ପାଇଁ 3 ମାସରୁ ଅଧିକ ସମୟ ଧରି ଅପେକ୍ଷା କରିଥିବା ମହିଳା କମିଟି ସଦସ୍ୟା ତାତି ଯାଇଥିଲେ। ଆମର 28/8 ମହିଳା ଚୟନ ପାଇଁ ଆମର ଗୋଟେ ସଭା ଅର୍ଡ଼ର ଦିଆହୋଇଥିଲା, ଅଙ୍ଗନବାଡ଼ି ପିଅନ ଚୟନ ପାଇଁ ଅର୍ଡ଼ର ହୋଇଥିଲା, କିନ୍ତୁ ଆମର ସଭା ହୋଇନାହିଁ, ସଭା ଆରମ୍ଭରୁ ଭାଙ୍ଗି ଯାଇଛି। କିନ୍ତୁ CDPO ମହୋଦୟା ସେଇ ଆମର ଗାଁରେ ଯେଉଁ ଅଙ୍ଗନବାଡ଼ି ୱାର୍କରର ତା ଭାଉଜ ଅନ୍ନପୂର୍ଣ୍ଣା ବେହେରାଙ୍କୁ ନିଜ ଇଚ୍ଛାରେ ବିଧବା ହେତୁ ନିଜ ଇଚ୍ଛାରେ ପୋଷ୍ଟିଂ ଦେଇଦେଇଛନ୍ତି। ତେଣୁ ଆମର ଏଇ ଅନିୟମିତତାକୁ ବିରୋଧ କରି 29/8/2019 ଆମର ଦୀର୍ଘ ଦିନ ଧରି ଆମର ଚାବି ପଡ଼ିଅଛି, ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଅଛି। ବର୍ତ୍ତମାନ ଡିମାଣ୍ଡ ସେଇ ଅଙ୍ଗନବାଡ଼ି କି କୌଣସି ଉପରସ୍ଥ ଅଫିସର ନ ଯାଇକି କିନ୍ତୁ ନିଜ ଇଚ୍ଛାରେ CDPO ମହୋଦୟା ତା ଘର କରିବା ପାଇଁ ଅର୍ଡ଼ର ଦେଇଛନ୍ତି। ତେଣୁ ଏହାର ସମାଧାନ ପାଇଁ ଆମେ କୌଣସି ଉପରସ୍ଥ ଅଫିସରକୁ ଡାକୁଅଛୁ, ଆସିକି ଆମକୁ CDPO ର ଏମିତି ବାରମ୍ବାର ଅନିୟମିତତା, ବାରମ୍ବାର ଆମ ସହିତ ଅଶ୍ଳୀଳତା, ତେଣୁ ଏଇଭଳି ବ୍ୟବହାରକୁ ଆମେ ବହୁତ ଅସହ୍ୟ ଆମକୁ ହେଲାଣି। ତେଣୁ କୌଣସି ସମାଧାନ ଗୋଟେ କରନ୍ତୁ ଉପରସ୍ଥ ଅଫିସର ଆସିକି। ତେଣୁ ଆମେ ଏଇଥିପାଇଁ ବସିଛୁ, CDPO ଅଟକ କରି ରଖିଛୁ, ଅଫିସର ଆସିଲେ ଆମେ ତାଙ୍କୁ ଛାଡ଼ିବୁ। ପୂର୍ବାହ୍ନ 10:00 କମିଟି ସଦସ୍ୟା ବାହାନାଗା ବ୍ଲକ ସ୍ଥିତ CDPO କାର୍ଯ୍ୟାଳୟରେ ପହଞ୍ଚି CDPO ଅଟକ ରଖିଛନ୍ତି। ଉପରିସ୍ଥ ଅଧିକାରୀ ନ ପହଞ୍ଚିବା ପର୍ଯ୍ୟନ୍ତ ମହିଳା ସଦସ୍ୟ ହଟିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନାଗାରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।